ଛତିଶଗଡ଼ର ହାଟଷ୍ଟୋରେ ଥିବା ପାର୍ସାର ଉତ୍ତର ପଶ୍ଚିମ ଜର୍ମାନ ଗାଁର ଲୁଟଜରାତ କିମ୍ବା ବ୍ରାଜିଲର ବ୍ରାଜିଲିଆ ସହିତ କ'ଣ ସମାନତା ରହିଛି? କୋଇଲା ଖନନକୁ ବିରୋଧ କରିବା ପାଇଁ ଏହା ହବ୍, ଯେଉଁଥିରେ ଅନୁଦାନ ପ୍ରାପ୍ତ କାର୍ଯ୍ୟକର୍ତ୍ତାମାନେ ସ୍ଥାନ ସଂରକ୍ଷଣର ଅଭାବ ଦର୍ଶାଇ କୋଇଲା ଖନନକୁ ବିରୋଧ କରନ୍ତି। ଛତିଶଗଡ଼ରେ ହାଟଷ୍ଟୋର ଆଦିବାସୀ କୋଇଲା ଖଣି ଯୋଗୁଁ ରାଜସ୍ଥାନର ରାଜବିଦ୍ୟା ବିଦ୍ୟୁତ ଉତ୍କଳ ନିଗମ ଲିମିଟେଡ୍ 4400 ମେଗାୱାଟ ଥର୍ମାଲ କାର୍ଯ୍ୟ ପାଇଁ ଅଧିକ ବିନିଯୋଗ କରିଥିବା କୋଇଲା ଖଣି ଯୋଗୁଁ ସେମାନଙ୍କ ଜମି ନଷ୍ଟ ହେବାକୁ ନେଇ ବିରୋଧ କରିଆସୁଛନ୍ତି। ଏହାର ତିନୋଟି ପାର୍ସା ଇଷ୍ଟ କାଣ୍ଟା ବାସନ, ପାର୍ସା ଏବଂ କେଣ୍ଟ ଏକ୍ସଟେନ୍ସନ କୋଇଲା ବ୍ଲକରୁ ବାର୍ଷିକ 30 ମିଲିୟନ ଟନ୍ ଉତ୍ପାଦନ ସହିତ ସେମାନଙ୍କ କୋଇଲା ଉତ୍ସ ଉପରେ ନିର୍ଭରଶୀଳ। ଉଭୟ ପାର୍ସା ଏବଂ କେଣ୍ଟ ଏକ୍ସଟେନ୍ସନ କୋଇଲା ବ୍ଲକ ବନ୍ଦ କରିବାରେ ବିଫଳ ହୋଇଛି। ଏହି ସମୟରେ ବ୍ରାଜିଲରେ ଆଦିବାସୀ ଗୋଷ୍ଠୀ ଆଇନଜୀବୀଙ୍କୁ ସ୍ଥାନୀୟ ସଂରକ୍ଷଣର ସୁରକ୍ଷାକୁ ସୁଦୃଢ଼ କରିବାକୁ ତଥା ସେମାନଙ୍କ ଅଞ୍ଚଳରେ ଖଣି ଖନନକାରୀଙ୍କ ଦ୍ୱାରା ବେଆଇନ କାର୍ଯ୍ୟକଳାପକୁ ସୀମିତ ରଖିବାକୁ ଚାପ ପ୍ରୟୋଗ କରିବାକୁ ବିରୋଧ ପ୍ରଦର୍ଶନ କରିଥାନ୍ତି। ଅନ୍ୟପଟେ ଜର୍ମାନୀର ଲୁଟଜରାତରେ ବିକ୍ଷୋଭକାରୀ ନିକଟସ୍ଥ କୋଇଲା ଖଣିର ଯୋଜନାବଦ୍ଧ ସମ୍ପ୍ରସାରଣକୁ ବିରୋଧ କରୁଛନ୍ତି। ବ୍ରାଜିଲର ଅଧିକାଂଶ ବିଦ୍ୟୁତ୍ ଜଳ ଦ୍ୱାରା ଉତ୍ପାଦିତ ହୁଏ, ମାତ୍ର 3% କୋଇଲାରୁ ଆସିଥାଏ, ଯାହା ମଧ୍ୟରୁ କିଛି ଆମଦାନୀ ମଧ୍ୟ ହୋଇଥାଏ। ଅନ୍ୟପକ୍ଷରେ ଜୀବାଶ୍ମ ଇନ୍ଧନଠାରୁ ଦୂରରେ ଏବଂ ସ୍ୱଚ୍ଛ ଶକ୍ତି ଉତ୍ସକୁ ପରିବର୍ତ୍ତନର ଏକ ଅଂଶ ଭାବରେ ଜର୍ମାନୀ 2030 ସୁଦ୍ଧା କୋଇଲାର ବ୍ୟବହାର ଛାଡ଼ିବାକୁ ଯୋଜନା କରୁଛି। ଭାରତର ବିଦ୍ୟୁତ୍ ଉତ୍ପାଦନ ମୁଖ୍ୟତଃ କୋଇଲା ମାଧ୍ୟମରେ ହୋଇଥାଏ, ଯାହା ସମୁଦାୟ ବିଦ୍ୟୁତ୍ ଉତ୍ପାଦନର 75%। ଭାରତର ମୁଣ୍ଡ ପିଛା ବିଦ୍ୟୁତ୍ ବ୍ୟବହାର ବ୍ରାଜିଲର ଅଧା, ଚାଇନାର 1/4। ଛତିଶଗଡ଼ ହାଇକୋର୍ଟରେ ପାର୍ସାର ଥିବା କୋଇଲା ଖଣି ବିରୋଧରେ ବିକ୍ଷୋଭକାରୀଙ୍କ ଦ୍ୱାରା ଦାଖଲ ହୋଇଥିବା 5ଟି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇଛି, କିନ୍ତୁ ଉଭୟ ଖଣି ଏବେ ବି ବିରୋଧର ସମ୍ମୁଖୀନ ହେଉଛନ୍ତି। 2 ବର୍ଷ ପୂର୍ବେ ଗୁରୁତ୍ୱପୂର୍ଣ୍ଣ ଖଣି ପ୍ରକଳ୍ପ ପାଇଁ ସ୍ୱେଚ୍ଛାକୃତ ଭାବେ ଜମି ଯୋଗାଇ ଦେଇଥିବା ଶହ ଶହ ପରିବାରର ଆର୍ଥିକ ଅବସ୍ଥା ବିଗିଡ଼ିବାରେ ଲାଗିଛି। ସ୍ଥାନୀୟ ଲୋକମାନେ ସେମାନଙ୍କର କୃଷି କାର୍ଯ୍ୟ କରିପାରୁନଥିବା ବେଳେ ଖଣି ପ୍ରକଳ୍ପ ବିଳମ୍ବ ହେବାରୁ କୌଣସି ଚାକିରି ଆଶା ବି ନାହିଁ। ସେମାନେ ନିଜ ଜମି ପାଇଁ କ୍ଷତିପୂରଣ ହିସାବରେ ପାଇଥିବା ଟଙ୍କା ଉପରେ ନିର୍ଭର କରି ବଞ୍ଚିବାକୁ ବାଧ୍ୟ ହେଉଛନ୍ତି। ଏହାଛଡ଼ା ଅବିଭାଜିତ ଅଞ୍ଚଳରେ ହଜାର ହଜାର ପ୍ରତ୍ୟକ୍ଷ ଓ ପରୋକ୍ଷ ଚାକିରି, ରାଜସ୍ଥାନ ବିଦ୍ୟୁତ୍ ଉପଯୋଗିତା, ବିଭିନ୍ନ ଟ୍ୟାକ୍ସ ଏବଂ ରୟାଲିଟି କ୍ଷେତ୍ରରେ ଛତିଶଗଡ଼ ସରକାରଙ୍କୁ ପ୍ରାୟ 2000 କୋଟି ଟଙ୍କା ଦେବେ ବୋଲି ଅନୁମାନ କରାଯାଉଛି। କିନ୍ତୁ ଏହି ଅଭିଯାନର କାର୍ଯ୍ୟକର୍ତ୍ତାମାନେ, ଯାହାକୁ ସ୍ଥାନୀୟ ଲୋକ ପ୍ରାୟୋଜିତ ବୋଲି ବିଶ୍ୱାସ କରନ୍ତି, ସେମାନେ ବୁଝିପାରନ୍ତି ନାହିଁ ଯେ ଯଦି ପିକେବି ବ୍ଲକର ଦ୍ୱିତୀୟ ପର୍ଯ୍ୟାୟରୁ କୋଇଲା ଉତ୍ପାଦନ ଆରମ୍ଭ କରିବାରେ ବିଫଳ ହୁଏ, ତେବେ ରାଜସ୍ଥାନ ଗୁରୁତର ବିଦ୍ୟୁତ୍ ସଙ୍କଟରେ ପଡ଼ିପାରେ। ଗତ ସପ୍ତାହରେ ଭେଣ୍ଟୁରା ସିକ୍ୟୁରିଟିର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ବିଦ୍ୟୁତ୍ର ବର୍ଦ୍ଧିତ ମୂଲ୍ୟ କେବଳ ଘର ଉପରେ ପ୍ରଭାବ ପକାଇବ ନାହିଁ, ବରଂ ସାମଗ୍ରିକ ଅର୍ଥନୀତି ଉପରେ ମଧ୍ୟ ପ୍ରଭାବ ପକାଇବ। ବିଶେଷ କରି ଯେତେବେଳେ ଦେଶ ଆତ୍ମନିର୍ଭରଶୀଳ ହେବାକୁ ଚେଷ୍ଟା କରୁଛି ଏବଂ ଚୀନ ପରି ଆନ୍ତର୍ଜାତୀୟ ବଜାର ପ୍ରତିଯୋଗୀମାନଙ୍କ ପାଇଁ ଏକ ପ୍ରତିଦ୍ୱନ୍ଦ୍ୱୀ ହେବାକୁ ଯାଉଛି। ଗତ 2 ଦଶନ୍ଧି ମଧ୍ୟରେ କୋଇଲା ଖଣି ପାଇଁ ଅର୍ଥନୈତିକ ଦୃଶ୍ୟପଟରେ ପରିବର୍ତ୍ତନ ଆସିଛି ବୋଲି କହିବା ଭୁଲ ହେବ ନାହିଁ। 2021 ମସିହାରେ କୋଇଲା ମନ୍ତ୍ରଣାଳୟର ଏକ ରିପୋର୍ଟ ଅନୁଯାୟୀ ସରକାର କୋଇଲା ଖଣିରେ ନିରନ୍ତର ବିକାଶ ଉପରେ ଗୁରୁତ୍ୱ ଦେଉଛନ୍ତି, ଉଭୟ ପରିବେଶ ତଥା ସାମାଜିକ ଦିଗରେ ପଦକ୍ଷେପ ଗ୍ରହଣ କରୁଛନ୍ତି। କୋଇଲା ମନ୍ତ୍ରଣାଳୟ ଏକ ବିସ୍ତୃତ ସ୍ଥାୟୀ ବିକାଶ ଯୋଜନା ସହିତ ଆଗକୁ ବଢ଼ୁଛି ଏବଂ ଏହାର ଶୀଘ୍ର କାର୍ଯ୍ୟକାରିତା ଆରମ୍ଭ କରିଛି। କୋଇଲା ଖନନ ପାଇଁ ପାରମ୍ପରିକ ଏବଂ ଅପାରଗ ସ୍ୱଳ୍ପକାଳୀନ ଚୁକ୍ତିନାମା ପରିବର୍ତ୍ତେ ପିକେବି, ପାର୍ସା ଏବଂ କେଣ୍ଟ ଏକ୍ସଟେନ୍ସନ ବ୍ଲକଗୁଡ଼ିକ ଖଣି ବିକାଶ ଏବଂ ଅପରେସନ୍ ପାଇଁ ଦୀର୍ଘକାଳୀନ ଚୁକ୍ତି ଦ୍ୱାରା ପରିଚାଳିତ ହେବ। ଭାରତୀୟ ଆଇନଗତ ଏବଂ ନିୟାମକ ଢାଞ୍ଚା ଅନୁଯାୟୀ କୋଇଲା ଖଣିର ଲିଜ୍ ଧାରକ ଅଧିକ ବୃକ୍ଷରୋପଣ ଦ୍ୱାରା ଗଛ କାଟିବା ପାଇଁ କ୍ଷତିପୂରଣ ଦେବା ଆବଶ୍ୟକ। ଉଭୟ ପିକେବି ବ୍ଲକର ଦ୍ୱିତୀୟ ପର୍ଯ୍ୟାୟ ଏବଂ ପାର୍ସା ବ୍ଲକଗୁଡ଼ିକ ସ୍ଥାନୀୟ ସମ୍ପ୍ରଦାୟ, ରାଜ୍ୟ ଏବଂ କେନ୍ଦ୍ର ସରକାରୀ କର୍ତ୍ତୃପକ୍ଷଙ୍କଠାରୁ ସମସ୍ତ ଅନୁମୋଦନ ଗ୍ରହଣ କରିଛନ୍ତି। ବିତର୍କକାରୀମାନେ ଯୁକ୍ତି କରୁଛନ୍ତି ଯେ ରାଜସ୍ଥାନର କୋଇଲା ବ୍ଲକଗୁଡ଼ିକ ହାଟଷ୍ଟୋ ଜଙ୍ଗଲର ଜୈବ ବିବିଧତା ଉପରେ ପ୍ରଭାବ ପକାଇବ ଏବଂ ବୃକ୍ଷରୋପଣରେ ରାଜସ୍ଥାନର ପ୍ରଭାବଶାଳୀ ରେକର୍ଡକୁ କ୍ଷୁର୍ଣ୍ଣ କରିବ। ଦେଶରେ ପିକେବି ବ୍ଲକକୁ ମଡେଲ ଖଣି କରିବା ପାଇଁ ସ୍ଥାନୀୟ ପରିବେଶ ଉପରେ ହେଉଥିବା ପ୍ରଭାବର କ୍ଷତିପୂରଣ ଦେବା ପାଇଁ ରାଜସ୍ଥାନ ବିଦ୍ୟୁତ୍ ଉପଯୋଗିତା 8 ଲକ୍ଷରୁ ଅଧିକ ଗଛ ଲଗାଇଛି। ରାଜସ୍ଥାନର ବିଦ୍ୟୁତ୍ ଉପଯୋଗିତା ହେଉଛି ପ୍ରଥମ ଖଣି ଲିଜ୍ଧାରୀଙ୍କ ମଧ୍ୟରୁ ଅନ୍ୟତମ, ଯେଉଁମାନେ ଗଛ କାଟିବା ପରିବର୍ତ୍ତେ 9000ରୁ ଅଧିକ ଗଛ ସ୍ଥାନାନ୍ତର କରିବା ପାଇଁ ପ୍ରତିରୋପଣକାରୀଙ୍କୁ ନିୟୋଜିତ କରିଥିଲେ। ଆହୁରି ମଧ୍ୟ ଛତିଶଗଡ଼ର ବନ ବିଭାଗ 60 ଲକ୍ଷରୁ ଅଧିକ ଗଛ ଲଗାଇସାରିଛି। ଖଣି ଅଞ୍ଚଳରେ ସ୍ଥାନୀୟ ଲୋକଙ୍କଠାରୁ ଆବଶ୍ୟକୀୟ ସହଯୋଗ ମିଳୁନଥିବାରୁ କାର୍ଯ୍ୟକର୍ତ୍ତାମାନେ ସୋସିଆଲ ମିଡିଆ ଅଭିଯାନ ଆରମ୍ଭ କରିଛନ୍ତି। ଏପ୍ରିଲ 2022ରେ
प्रकल्प प्रभावित लोकमाने बहु संख्या एकत्रित होई छत्तीसगढ़ सरकार को खणी कारबार पई राजस्थान को अनुमति देबा को अनुरोध करथिले। ब्यूरो रिपोर्ट, अर्गस न्यूज़।